ବିଜୟୀ ହେଲେ ନାୟବ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମାଝୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବନ୍ଧକୋନା ପଞ୍ଚାୟତ ଅନ୍ତର୍ଗତ ଗ୍ରାମଚୁରା ଗାଁର ନାୟବ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସୌଦାମିନୀ ମାଝୀ ପ୍ରତିଦ୍ୱନ୍ଦିତା ହୋଇ ମଧ୍ୟ ବିଜୟୀ ହାସଲ କରି ବନ୍ଧକୋନା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ କିଭଳି ଆମ ଅଞ୍ଚଳର ତଥା ରାସ୍ତାଘାଟ, ପାନୀୟ ଜଳର ସମସ୍ୟା, ଗରିବଙ୍କୁ ଆର୍ଥିକ ସୁବିଧା ହେବ, ଡ୍ରେନ୍, ନାଳ, ପୋଖରୀ ପାଣିର ଅଭାବ ରହିଛି, ଏହା ନେଇ ସେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓ ବନ୍ଧକୋନା ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ହିମାଦ୍ରୀ ବାଗ ମଧ୍ୟ ଏହି ଅଞ୍ଚଳର ବିକାଶ ଏବଂ ଉନ୍ନତି କିଭଳି ହେବ ତାହା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କର ପରିଚୟ? ମୋର ନାଁ ଶ୍ରୀମତୀ ହିମାଦ୍ରୀ ବାଗ, ପଞ୍ଚାୟତ ବନକନା ଚୁରାଗାଁ, ସରପଞ୍ଚ ବନକନା ପଞ୍ଚାୟତ। ଆପଣ ସରପଞ୍ଚ ହେଇଛନ୍, କାଣା କାଣା ଉନ୍ନତି କରିବେ, କାଣା? ପଞ୍ଚାୟତ ମାନଙ୍କର ସେବା କରିବି। ସବୁ କଥା ବୁଝିବ। ସବୁ କଥା ବୁଝିବି, ଲୋକମାନଙ୍କର ଅଭାବ ଅସୁବିଧା ବୁଝିବି। ପଞ୍ଚାୟତ 11ଟା ୱାର୍ଡ଼ ମେମ୍ବର ଅଛନ୍, ମେମ୍ବର ସାହାଯ୍ୟ ୱାର୍ଡ଼ର ସବୁ ବୁଝିବି, ଦାୟିତ୍ୱ ତୁଲେଇବି। ଆଜି ନାୟକ ସରପଞ୍ଚ ରୂପେ ଯେନ୍ ବାଛିଲେ, ସେ ବିଷୟରେ କାଣା କହିବେ? ବହୁତ ଖୁସି। ବହୁତ ଖୁସି ଲାଗିଲା।